ଆଜି ପଖାଳ ଡେ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଆଜି ପଖାଳ ଡେକୁ, ପଖାଳ ଡେ ଯେଉଁ ଆମର ସେଲିବ୍ରେସନ୍ କରାଯାଉଛି ମାର୍ଚ୍ଚ ମାସ 20 ତାରିଖ, ସେଥିପାଇଁ ସମସ୍ତଙ୍କୁ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ସବୁ ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଉ ମା, ମାଉସୀ, ଭାଇ, ଭଉଣୀ, ଛୁଆ ପିଲା ସମସ୍ତଙ୍କୁ ଆଉ ପଖାଳ ଡେର ଶୁଭେଚ୍ଛା। ଭଲ କି ପଖାଳ କରିକି ଆଉ ପଖାଳର କମ୍ବିନେସନ୍ ତ ଯାହା ଖାଇଲେ, ଯାହା ଭଜା ଭଜି, ବଡ଼ି ଚୁରା ଆଉ ଭେଣ୍ଡି ଭଜା, ହଁ, ଆଉ ଶୁଖୁଆ ଭଜା ତ ସ୍ପେଶିଆଲି ବହୁତ ବଢ଼ିଆ ଲାଗିବ। ଆଉ ମାଛ ଭଜା ତ ନିଶ୍ଚିତ ଭଲ ଲାଗିବ। ତା ସହିତ ଯଦି କୋକଲି ଶୁଖୁଆ ଛାଣି ଦେଇକି ପୁରା ସେଥିରେ ମିଶାଇବେ ଲଙ୍କା, ରସୁଣ, ଆଉ ପଖାଳ ସେଲିବ୍ରେସନ୍, ପଖାଳ ଡେ ସେଲିବ୍ରେସନ୍ ବହୁତ ବଢ଼ିଆ ହେବ। ଯାହା ହଉ, ସମସ୍ତେ ଏଇ ପଖାଳ ଡେକୁ ମନେ ରଖିକି ଆସନ୍ତା ବର୍ଷ ମଧ୍ୟ ଏହାକୁ ପାଳନ କରିବା ପାଇଁ ମୋର ଅନୁରୋଧ। ଆଇଟମ୍ ତ ବହୁତ ହେଇଛି, 10ଟା ଆଇଟମ୍। ଶାଗ, ଭେଣ୍ଡି ଭଜା, ଟମାଟୋ ପୋଡ଼ା, ଆଉ ଶୁଖୁଆ, ଶୁଖୁଆ ଭଜା, ଆଚ୍ଛା, ବାଇଗଣ ଭଜା, ତାପରେ ଇଏ ହେଲା ବାଇଗଣ ଭର୍ତ୍ତା। ବାଇଗଣ ଭରତା ଆଉ ଛୁଇଁ ବେସର ଆଉ ବଡ଼ିଚୁରା, ଆଳୁ ଭଜା, ସାଲାଡ଼। ତେଣୁ ଆଜି ଭଲ ଲାଗୁଛି। ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟରେ ହେଇଛି ଆଉ ବହୁତ ଟେଷ୍ଟ ହେଇଛି। ସ୍ପେଶିଆଲି ବଡ଼ି ଚୁରାଟା ଲାଗୁଛି ଟେଷ୍ଟ, ବେଶୀ ଟେଷ୍ଟ ଲାଗୁଛି। ଶାଗ ଭଜା ଆଉ ଶୁଖୁଆ, ଶୁଖୁଆ ଭଜା, ଶୁଖୁଆ ଭଜା ତ ଅତି ସୁନ୍ଦର ହେଇଛି। ରସୁଣ ସହିତ ଲଙ୍କା, କଞ୍ଚା ଲଙ୍କା ମିଶ୍ରଣରେ ସିଏ ଯାହା ଲାଗୁଛି, ଆଉ ଏପଟେ ପଖାଳ, ତେଣୁ ବହୁତ ବଢ଼ିଆ ଲାଗୁଛି।